ଶଳା ପାଣ୍ଡିଆନ ର ଯେତେ ଗାଣ୍ଡି ଫଟା କଥା କହିଲେ ବି ଏ ଶଳାକୁ ଲଜ୍ଜା ନାହିଁ। ଶଳା ବେଲଜ୍ଜା। ସେ ଟଙ୍କା ଲୋଭରେ ଓଡ଼ିଶାରେ ପଡ଼ିଛି। କିଛି ଟଙ୍କା ମାରିକି ନେଇଗଲା ପରେ ସେ ଓଡ଼ିଶା ଛାଡ଼ି ତାମିଲନାଡୁ ପଳାଇବ। ଗାଣ୍ଡି ମରା ପାଣ୍ଡିଆନ। ତତେ ଖାଲି କିଳା ଦରକାର ରେ। ଆମ ସରକାର କଥା କଣ କହିବି ସରକାର ଖାଲି ହେଲିକପ୍ଟର ବୁଲି ହାय ହାय କହିଦେଇ ପଳେଇବେ କିଛି ଆସିବାର ନାହିଁ କି ଦେଖିବାର ନାହିଁ କଥା ପ୍ରବଳ କାମ ଦୁର୍ବଳ ସେ ଖାଲି କହିବେ ଆମେ ହଉଛୁ ମୁଣ୍ଡି ଆମେ ସବୁ ତାଡ଼ିକି ଲଉଡେଇ ଦେବୁ ବୁଝି କଣ କହିଲେ କାନରେ ତୁଳା ମାରି ଘରେ ଖାଇ ପିଇ ଥିରେ ହେଇକି ଶୋ ମୁଁ ଏମିତି ତାର ଛିଡେଇବି ତୋର ତୋ ହାତ ବି କେହି ଧରିବେନି ଚମତ୍କାର ଅଭିନୟ ମୁହଁକୁ ଟିକେ ଲଜ୍ଜା ଶରମ ଅଛି ନା लिटिल ऑडिबल होने टिके गोटे मिनिट हां और तरह कहतो ମୁଁ ଆଗକୁ ଏମିତି କଥା କହିବି ଶୁଣି ପାରିବନି